ଆଜି ଭାକୁର ମାଛର ତରକାରୀ ବନେଇବା। ଟ୍ରାଡ଼ିସନାଲ୍ ତରିକାରେ ଆମେ ଆଜି ଭାକୁର ମାଛର ତରକାରୀ ବନେଇବା। ଏହାକୁ ବନେଇବା ପାଇଁ ମାଛକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକରି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମାଛକୁ ଲୁଣ ଓ ହଳଦୀରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମାଛକୁ ଲୁଣ ଓ ହଳଦୀରେ ଭଲ ଭାବରେ ମିଶାଇ କରି ରଖିଛି। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେଇଦେବା। ମାଛ ରୋଷେଇ କରିଲା ବେଳେ ଆପଣ ସବୁବେଳେ ସୋରିଷ ତେଲର ବ୍ୟବହାର କରନ୍ତୁ। ତେଲକୁ କରେଇରେ ଏହିପରି ସ୍ପ୍ରେଡ଼ କରି ନେବା। ମାଛକୁ ତେଲରେ ଦେଇଦେବା। ମାଛକୁ କିଛି ସମୟ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛର ଗୋଟିଏ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମାଛକୁ ପଲଟେଇ ନେବା। ମାଛକୁ ଆଉ କିଛି ସମୟ ଏହିପରି ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମାଛକୁ ବାହାର କରିନେବା। ମାଛକୁ ଏଠାରୁ ଅଧିକ ଭାଜିବାନି। ଏହିପରି ଆମେ ସମସ୍ତ ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ ଭାଜି ନେଇଛି। ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଆଳୁକୁ ଏହିପରି ଲମ୍ବା ଲମ୍ବା ମୋଟା ମୋଟା କାଟି କରି ନେଇଛି। ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ କାଟି କରି ନେଇଛି। 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ମାଛ ଭାଜି ସାରିବା ପରେ ଯେଉଁ ତେଲ କରେଇରେ ରହିଯାଇଥିଲା, ଆମେ ସେଇ ତେଲରେ ଆଳୁକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧ ଚାମଚରୁ ଟିକିଏ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏହିପରି ମିଶାଇ ମିଶାଇ କିଛି ସମୟ ଆଳୁକୁ ସନ୍ତୁଳି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଏହି ଆଳୁ ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଗୁଡ଼ିକୁ ବାହାର କରିଦେଇଛି। କରେଇରେ ଅଳ୍ପ ଟିକିଏ ତେଲ ରହିଯାଇଥିଲା, ସେଥିରେ ଆମେ ଆଉ 1 ଚାମଚ ତେଲ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ କିଛି ସମୟ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, ପିଆଜ ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେବା। 1 ଚାମଚ ଜିରା ପାଉଡ଼ର ଦେଇଦେବା। 1 ଚାମଚ ଧନିଆ ପାଉଡ଼ର ଦେଇଦେବା। ଅଳ୍ପ ଟିକିଏ କସୁରୀ ମେଥିକୁ ଏଥିରେ ଦେଇଦେବା। ଫିସ୍ କରି ମସଲାକୁ ଆମେ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏହିପରି ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ ମିଶି ହେଇଗଲାଣି। ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ତରକାରୀରେ ଫୁଟ ଆସିଲାଣି। ଏବେ ମାଛକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆମେ ତରକାରୀକୁ ଏହିପରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁ ଆମର ଭଲ ଭାବରେ ସିଝି ହେଇଯିବ। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ହେଇଗଲାଣି। ତରକାରୀ ଆମର ଗାଢ଼ା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମାଛ ତରକାରୀ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ବହୁତ ସହଜ। ଥରେ ଆପଣ ଏହିପରି ମାଛ ତରକାରୀ ବନେଇ ଖାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।